ଧନ୍ୟବାଦ ଦିଏ। ଆପଣମାନଙ୍କ ସମ୍ମୁଖରେ ବାକ୍ୟ ବିତରଣ କରିବା ପାଇଁ ପ୍ରଭୁ ଗୋଟିଏ ସୁଯୋଗ ଦେଇଅଛନ୍ତି, ଏଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ସାଥେ ସାଥେ ଯେତେ ଜଣ ଦେଖୁଅଛନ୍ତି, ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆଜିର ପ୍ରସଙ୍ଗ ହେଉଛି ଚିନ୍ତା। ଚିନ୍ତା, ଯାହାକି ପବିତ୍ର ଶାସ୍ତ୍ରରେ ଲେଖାଯାଏ ପ୍ରଥମ ପିତର ତାର 5 ପର୍ବ 7 ପଦ। ପ୍ରଥମ ପିତର 5 ପର୍ବ ତାର 7 ପଦ ଏ ପ୍ରକାର ଲେଖାଯାଏ, "ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରିବେ।" ଆସନ୍ତୁ, ବାକ୍ୟ ପ୍ରଚାର କରିବା ପୂର୍ବରୁ ନତମସ୍ତକ ହେବା ଆଉ ପ୍ରାର୍ଥନା କରିବା। ଅନ୍ତର୍ଯ୍ୟାମୀ ସଦା ପ୍ରଭୁ ପିତା ପରମେଶ୍ୱର, ଆମ୍ଭେ ତୁମ୍ଭ ଧନ୍ୟବାଦ ଦେଉଅଛୁ। ସୁନ୍ଦର ସମୟ ଦେଲ, ତୁମରି ପବିତ୍ର ପାଦ ତଳେ ଆସିବା ପାଇଁ ତୁମ୍ଭେ ସାହାଯ୍ୟ କଲ ପିତା, ଧନ୍ୟବାଦ। ଆଜି ତୁମ୍ଭେ ଆମମାନଙ୍କୁ ଯେଉଁ ପ୍ରସଙ୍ଗ ଦେଇଅଛ, ସେ ପ୍ରସଙ୍ଗର ନିଗୂଢ଼ ତତ୍ତ୍ୱକୁ ବୁଝିବା ପାଇଁ ଆମ୍ଭମାନଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର। କହିବା ଲୋକ ମୁଁ ନ ହୋଇ ବରଂ ତୁମ୍ଭେ ହୁଅ, ତୁମ୍ଭେ ବକ୍ତା ହୁଅ, ଆମ୍ଭେ ସମସ୍ତେ ଶ୍ରୋତା ହେବୁ। ଯେତେ ଜଣ ଦେଖୁଅଛନ୍ତି ପିତା, ସମସ୍ତଙ୍କ ମନ ପରିବର୍ତ୍ତନ କରିବା ପାଇଁ ସାହାଯ୍ୟ କର ଆଉ ତୁମ୍ଭକୁ ଗ୍ରହଣ କରିବା ପାଇଁ ଅନୁଗ୍ରହ କର। ପ୍ରାର୍ଥନା ଶୁଣି ଉତ୍ତର ଦେଇଅଛ, ଧନ୍ୟବାଦ ଦେଉଛି। ଗୌରବ, ସମ୍ଭ୍ରମ, ପୂଜା, ବନ୍ଦନା ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। ଖ୍ରୀଷ୍ଟରେ ପ୍ରିୟ ଉପସ୍ଥିତ ମଣ୍ଡଳୀ, ପବିତ୍ର ଶାସ୍ତ୍ରରେ ଏ ଲେଖାଯାଇଅଛି, "ତୁମ୍ଭମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ।" ମନୁଷ୍ୟ ଜୀବନରେ, ପ୍ରତ୍ୟେକଙ୍କ ଜୀବନରେ ଚିନ୍ତା ରହିଥାଏ। କିଏ ତ ଜାଗତିକ ଚିନ୍ତା, କିଏ ତ ଆତ୍ମିକ ଚିନ୍ତା। ଜାଗତିକ ଚିନ୍ତା ମଧ୍ୟରେ ବହୁତ ବିଷୟ ଆସୁଅଛି। ନିଜ ପରିବାର ପାଇଁ ଚିନ୍ତା ଆଉ ନିଜ ଲୋକମାନଙ୍କ ପାଇଁ ଚିନ୍ତା, ପୁଅ ଝିଅମାନଙ୍କ ଚିନ୍ତା ଆଉ ଋଣାଗ୍ରସ୍ତ ଚିନ୍ତା। କିଏ ଗ୍ରୁପ୍ ଉଠେଇ ଚିନ୍ତା କରୁଛି, କିଏ ଲୋନ୍ ଆଣି ଚିନ୍ତା କରୁଛି। ଅନେକ ଲୋକଙ୍କର ଅନେକ ଟଙ୍କା ନିଜ ଉପରେ ବହନ କରି ସେ ଚିନ୍ତା କରୁଛନ୍ତି। ମନୁଷ୍ୟ ଜୀବନରେ ଚିନ୍ତା ଆମମାନଙ୍କୁ ଖୋକଲା କରିଦେଉଛି। ଆମମାନଙ୍କ ଜୀବନରେ ଏପରି ଚିନ୍ତା ରହିଛି, ଯାହାକି ବର୍ଣ୍ଣନା କରି ହୁଏ ନାହିଁ। ପୃଥିବୀରେ 50% ଭାଗ ଲୋକ ଚିନ୍ତାରେ ପତିତ ହୋଇଅଛନ୍ତି। ତ ପବିତ୍ର ଶାସ୍ତ୍ର କ'ଣ କହୁଛି ଆମମାନଙ୍କୁ ଚିନ୍ତାର ବିଷୟ ପାଇଁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି, "ତୁମ୍ଭମାନଙ୍କର ସମସ୍ତ ଚିନ୍ତାର ଭାର ମୋ ଉପରେ ପକାଅ।" ଆଜି ଆମେ ତାଙ୍କ ଉପରେ କେମିତି ପକାଇବା ଚିନ୍ତାର ଭାରକୁ? ଆଜି ଆମେ ତାଙ୍କ ଉପରେ କିପରି ଆମେ ପକାଇବା ଚିନ୍ତାର ଭାରକୁ? ଯଦିଓ ବା ଯୀଶୁଙ୍କ ନିକଟରେ ସେ ଚିନ୍ତାର ଭାର ଆମେ ପକାଇବା, ତେବେ ଆମମାନଙ୍କ ଜୀବନରେ ସକୁନ ମିଳିଥାଏ, ଆମମାନଙ୍କ ଜୀବନରେ ହାଲକା ମିଳିଥାଏ, ଆମମାନଙ୍କ ଜୀବନରେ ସେ ଋଣଠାରୁ ମୁକ୍ତ ହୋଇଥାଉ, ଆମମାନଙ୍କ ଜୀବନରେ ପୁଅ ଝିଅମାନଙ୍କ ଚିନ୍ତା ଦୂର ହୋଇଥାଏ, କେବଳ ଯୀଶୁଙ୍କୁ ଆମେ ଗ୍ରହଣ କଲେ। ତ ପବିତ୍ର ବାଇବେଲରେ ଗୋଟେ ବିଧବା ସ୍ତ୍ରୀ ବିଷୟରେ ଲେଖାଯାଇଛି, ଯାହାକି ଆମେ ଦେଖିବାକୁ ପାଉଛୁ ଦ୍ୱିତୀୟ ରାଜାବଳୀ ପୁସ୍ତକ ତାର 4 ପର୍ବ 1 ପଦ ଠାରୁ 7 ପଦ ପର୍ଯ୍ୟନ୍ତ। ଦ୍ୱିତୀୟ ରାଜାବଳୀ ପୁସ୍ତକ 4 ପର୍ବ 1 ପଦ ଠାରୁ 7 ପଦ ପର୍ଯ୍ୟନ୍ତ। ଗୋଟିଏ ବିଧବା ସ୍ତ୍ରୀ, ତାର ସ୍ୱାମୀ ପ୍ରଭୁଙ୍କ ସେବା କାର୍ଯ୍ୟ କରୁ କରୁ ମୃତ୍ୟୁ ମୁଖରେ ପଡ଼ିଯାଇଅଛନ୍ତି, ମୃତ୍ୟୁବରଣ କରିଅଛନ୍ତି। ବର୍ତ୍ତମାନ ତାର ଦୁଇ ପୁଅ ଆଉ ସେ ବିଧବା ସ୍ତ୍ରୀ, ତିନି ଜଣ ବେସାହାରାରେ ଜୀବନ କଟାଉଅଛନ୍ତି। ବଞ୍ଚିବାର କୌଣସି ଉପାୟ ନାହିଁ। ଏଥିମଧ୍ୟରୁ ସେ ବିଧବା ସ୍ତ୍ରୀର ସ୍ୱାମୀ, ଯିଏକି ଋଣାଗ୍ରସ୍ତ ଅବସ୍ଥାରେ ଥାଇ ମୃତ୍ୟୁବରଣ କରିଅଛନ୍ତି, ଫଳରେ ଏଲିସାଏଙ୍କ ନିକଟକୁ ଆସି ଗୁହାରି କରୁଅଛନ୍ତି ବିଧବା ସ୍ତ୍ରୀ, "ମୋର ଦୁଇ ପୁଅଙ୍କୁ ମୋତେ ଦେଇଦିଅ।" ସେଇ ଲୋକ, ଯେଉଁ ଲୋକ କି ଟଙ୍କା ଦେଇଥିଲା ସେ ଘରକୁ ଆସିଛି। ମୋର କୌଣସି ଉପାୟ ନାହିଁ। ତାର ଋଣ ମୁଁ କିପରି ପରିଶୋଧ କରିବି? କି ପ୍ରକାର ମୁଁ ତା ଋଣକୁ ଲେଉଟେଇବି? ଏପରି ସମସ୍ୟାରେ ସେ ଏଲିସାଙ୍କ ନିକଟରେ ଆସି କ୍ରନ୍ଦନ କରୁଛି। ପ୍ରିୟ ଉପସ୍ଥିତ ମଣ୍ଡଳୀ, ଦର୍ଶକ ବୃନ୍ଦ, ମନୁଷ୍ୟ ଜୀବନରେ ଚିନ୍ତା ବହୁତ କଷ୍ଟର ବିଷୟ ହୋଇଥାଏ। ତ ଏ ବିଧବା ସ୍ତ୍ରୀକୁ ଏଲିସା ପଚାରୁଅଛନ୍ତି, ତୁମ ଘରେ କ'ଣ ଅଛି? ବିଧବା ସ୍ତ୍ରୀ କହୁଛି, ଆମ ଘରେ କିଛି ହେଲେ ମଧ୍ୟ ନାହିଁ, ମାତ୍ର ଗୋଟିଏ ପାତ୍ରରେ ତେଲ ଟିକେ ଅଛି। ସେ କହିଲେ, ଏଲିସାଏ କହିଲେ ବିଧବା ସ୍ତ୍ରୀକୁ, ଯାଅ ତୁମେ ଆଉ ନିଜ ନିଜ ସାହିରେ, ନିଜ ପଡ଼ିଶା ଘରେ ଖାଲି ପାତ୍ର ମାଗ। ବାକ୍ୟରେ ଲେଖାଯାଏ କି ଅଳ୍ପ ମାଗ ନାହିଁ, ବହୁ ପରିମାଣରେ ମାଗ। ଖାଲି ପାତ୍ର, ଗରାହାଣ୍ଡିକୁ କୁହାଯାଏ ଖାଲି ପାତ୍ର, ଗ୍ଲାସକୁ କୁହାଯାଏ ଖାଲି ପାତ୍ର, ଗିନାକୁ କୁହାଯାଏ ପାତ୍ର। ଏ ପ୍ରକାର ଗୋଟେ ସାହିରେ ଯଦି 50 ଘର ଅଛି, 50 ଘରର ପ୍ରତ୍ୟେକ ଲୋକଙ୍କୁ ଖାଲି ପାତ୍ର ମାଗି ଆଣ। ପ୍ରିୟ ମଣ୍ଡଳୀ, ଗୋଟେ ଗୋଟେ ଘରେ ଯଦି ଦୁଇ ଦୁଇଟା ହାଣ୍ଡି ମାଗିବ, 50 ଘରେ 100ଟା ହାଣ୍ଡି। 50 ଘରେ 100ଟା ହାଣ୍ଡି ମାଗି ଘର ଭିତରକୁ ଯିବା ପାଇଁ ଏଲିସା ଆଜ୍ଞା କରିଥିଲେ। ଏଲିସା ଯେତେବେଳେ ଆଜ୍ଞା କରିଥିଲେ, ତଦନୁସାରେ ବିଧବା ସ୍ତ୍ରୀ ଯାଇ ଆପଣା ପଡ଼ୋଶୀକୁ ଖାଲି ପାତ୍ର ସେ ମାଗି ଆଣିଛି। ଆଉ ଘର ଭିତରକୁ ଗଲେ, ବିଧବା ସ୍ତ୍ରୀ ଗଲା, ପୁଣି ତାର ଦୁଇ ପୁତ୍ର ଗଲେ, ଆଉ ହାଣ୍ଡି, ଖାଲି ପାତ୍ର, ସେ ଖାଲି ହାଣ୍ଡି ଘର ସାରା ରଖିଦେଲେ। ଘର ସାରା ଯେତେବେଳେ ରଖିଦେଲେ, ଏଲିସା କହିଥିଲେ, ଯେଉଁ ତେଲ କି ତୁମର ଅଛି, ସେଇ ତେଲକୁ ସେ ଖାଲି ପାତ୍ରରେ ଅଜାଡ଼ି ନିଅ। ପ୍ରିୟ ମଣ୍ଡଳୀ, ଆଶ୍ଚର୍ଯ୍ୟଜନକ କଥା, ଯେଉଁ ପାତ୍ରରେ କି ବିଧବା ସ୍ତ୍ରୀ ପାଖରେ ତେଲ ଥିଲା, ସେଇ ପାତ୍ରର ତେଲ ଖାଲି ହାଣ୍ଡିରେ ଅଜାଡ଼ୁଛି, ତଳର ହାଣ୍ଡି ପୂର୍ଣ୍ଣ ହେଇଯାଉଛି, ତା ହାତର ପାତ୍ରର ତେଲ ତା ହାତରେ ରହିଯାଉଛି। ତାପରେ ଗୋଟେ ହାଣ୍ଡି ପରେ ଆଉ ଗୋଟେ ହାଣ୍ଡି, ଆଉ ଗୋଟେ ହାଣ୍ଡି ପରେ ଆଉ ଗୋଟେ ହାଣ୍ଡି, ଆଉ ଗୋଟେ ହାଣ୍ଡି ପରେ ଆଉ ଗୋଟେ ହାଣ୍ଡି, ଯେତେ ଖାଲି ପାତ୍ର ସେ ମାଗିଥିଲା, ପ୍ରତ୍ୟେକ ହାଣ୍ଡି ପରିପୂର୍ଣ୍ଣ ହେଇଗଲା। ବାକ୍ୟରେ ଲେଖାଯାଇଛି ତାର 6 ପଦରେ, ଦ୍ୱିତୀୟ ରାଜାବଳୀ 4 ପର୍ବ ତାର 6 ପଦରେ ଲେଖାଯାଇଛି, ଆଉ ପାତ୍ର ନାହିଁ, ଆଉ ପାତ୍ର ନାହିଁ। ଅର୍ଥାତ୍ ପ୍ରତ୍ୟେକ ପାତ୍ର ତୈଳରେ ପରିପୂର୍ଣ୍ଣ ହେଇଯାଇଛି। ପ୍ରିୟମଣ୍ଡଳୀ, ତାପରେ ଏଲିସାଙ୍କ ନିକଟକୁ ସେ ଗଲେ ଆଉ କହୁଅଛନ୍ତି, ଆଜ୍ଞା, ଆପଣ ଯେଉଁ ପ୍ରକାର କହିଥିଲେ, ସେ ପ୍ରକାର ମୁଁ କରିଛି। ଯେତିକି ଖାଲି ପାତ୍ର ମାଗିଥିଲି, ପ୍ରତ୍ୟେକ ପାତ୍ରରେ ତେଲ ପରିପୂର୍ଣ୍ଣ କରିଦେଲି। ପ୍ରତ୍ୟେକ ପାତ୍ରରେ ତେଲ ପରିପୂର୍ଣ୍ଣ ହେଇଗଲା। ଆଉ ଯେଉଁ ତେଲ, ଯେତିକି ତେଲ ମୋର ଥିଲା, ସେତିକି ତେଲ ଆହୁରି ଅଛି। ଆହୁରି ଯେତିକି ହାଣ୍ଡି ମୁଁ ମାଗିଥିଲି, ପ୍ରତ୍ୟେକ ହାଣ୍ଡିରେ ତେଲ ପରିପୂର୍ଣ୍ଣ ହେଇଯାଇଛି। ଏଲିସାଏ କହିଲେ, ତାହା ବଜାରକୁ ନିଅ ଆଉ ବିକ୍ରୟ କର, ଆଉ ଯେଉଁ ଋଣ ତୁମ ସ୍ୱାମୀ ଲାଗିଥିଲେ, ସେଇ ଋଣକୁ ପରିଶୋଧ କର, ଆଉ ଯାହା ବଞ୍ଚିବ ସେଥିରେ ଦିନାତିପାତ କର। ଉପସ୍ଥିତ ଦର୍ଶକ ବୃନ୍ଦ, ଶ୍ରୋତାଗଣ, ଆପଣଙ୍କୁ ମୋର ନମସ୍କାର ସହ କହୁଅଛି, ଆପଣ ଯଦି ଦେଖୁଅଛନ୍ତି ଏ ଭିଡ଼ିଓକୁ, ଆପଣଙ୍କ ଜୀବନରେ ଯଦି ଚିନ୍ତା ଅଛି, ଆପଣ ଯଦି ଋଣାଗ୍ରସ୍ତ ଅଛନ୍ତି, ଆପଣ ଯଦି ପରିବାର ପାଇଁ ଚିନ୍ତା କରୁଛନ୍ତି, ଋଣ ପାଇଁ ଚିନ୍ତା କରୁଛନ୍ତି, ଗ୍ରୁପ୍ ଉଠାଇଛନ୍ତି, ଗାଡ଼ି ଫାଇନାନ୍ସରେ ଆଣିଛନ୍ତି, ଆଉ ପରିଶୋଧ କରିବା ପାଇଁ ଆପଣଙ୍କ ପାଖରେ ପଇସା ନାହିଁ, ଯୀଶୁଙ୍କ ବାକ୍ୟ କହେ କି ଯାଅ, ମୋ ନିକଟକୁ ଆସ। ସେହି ଯୀଶୁ ଖ୍ରୀଷ୍ଟ ଆପଣଙ୍କ ଋଣ ଠାରୁ ମୁକ୍ତ କରିବେ। ସେହି ଯୀଶୁ ଖ୍ରୀଷ୍ଟ ସାରା ପୃଥିବୀର ଲୋକମାନଙ୍କୁ ଉଦ୍ଧାର କରିବେ। ସେହି ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ଉଦ୍ଧାର କରିବେ। ପ୍ରଭୁ ଏ ଜୀବନ୍ତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।